ଦୁଇ ବାଇକ୍ ମଧ୍ୟରେ ହୋଇଛି ମର୍ମତୁଦ ସଡ଼କ ଦୁର୍ଘଟଣା। ଏହି ସଡ଼କ ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ ଦୁଇ ବାଇକ୍ ମଧ୍ୟରେ ହୋଇଛି ଦୁର୍ଘଟଣା। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକ ଯୁବକ ଜଣକ ହେଲେ କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତର କୋଠି ଶାସନ ଗ୍ରାମର ପ୍ରଭାତ ନନ୍ଦଙ୍କ ସାନ ପୁଅ ପ୍ରୀତିପ୍ରକାଶ ନନ୍ଦ। ତାଙ୍କର ବୟସ ହେଉଛି 30। ଗୁରୁତର ଆହତ ହୋଇଥିବା ଦୁଇ ଜଣଙ୍କ ନାମ ହେଉଛି ଅମର ପରିଡ଼ା ଓ ଚନ୍ଦ୍ରକାନ୍ତ ନାୟକ। ସୂଚନା ମୁତାବକ ଅମର ଓ ଚନ୍ଦ୍ରକାନ୍ତ ନେହେରୁ ବଙ୍ଗଳା ଆଡ଼କୁ ଯାଉଥିବା ବେଳେ ନେହେରୁ ବଙ୍ଗଳା ପଟୁ ବାଇକ୍ରେ ଆସୁଥିଲେ ପ୍ରୀତିପ୍ରକାଶ। ଏହାପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ପ୍ରୀତିପ୍ରକାଶଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଗୁରୁତର ଆହତଙ୍କୁ ଅଠରବାଙ୍କୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରୀତିପ୍ରକାଶ ନନ୍ଦଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତରିତ କରିଛନ୍ତି। ନେହେରୁ ବଙ୍ଗଳା ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ବାଇକ୍କୁ ଜବତ କରିବା ସହ ପ୍ରୀତିପ୍ରକାଶ ନନ୍ଦଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।